Oh,
Thank you.
Yeah.
We'll be right back.
ପଦେ କହଳ କହିକି ଡାକିବା ବାଇ ଡାଇଲା ଆଉ କଣ ମଝି ମେହେଲାରେ ବଇଛନ୍ତି ଦେଖି ମଝି ମେହେଲାକୁ ଟିକେ ଯିବା ଚିତ୍ର କରେ ତୁ ଦେଖାଇ ଦିଅ
Oh,
ଖାଇ ଦେଇଥିଲୁ ମା ତୁ ମତେ ଖାଲି ଚିତ୍ର କରିକି ଦେଖା ସେ ଯୋଉ ବଣି ଖାଇକୁ ମୁଁ କଣ କରୁଛି ତୁ ଦେଖିଲୁ ହଲ ଏଇ ଦେଖ ସେ ରାବଣର ଚିତ୍ର ମୁଁ ହିଁ ଅଙ୍କନ କରିଦେଉଛି ଦେଖା Hey!
Yeah.
ولكن يقولون انك
ايه
ମତେ ଝାଡୁରେ ମାଇଲା ଆପଣ ମୋ ମାଇପ ସପକ୍ଷରେ ରହୁଛନ୍ତି ମୁଁ କଣ ମାଡ ଖାଇବା ଲୋକ ହେଇଟି ସାନ୍ତେ ଗୋଟେ ମାଇପି ଲୋକ ଡାକି ମତେ ମାରୁଛି ଆପଣ ମୋ ମାଇପ କୁ ସପୋର୍ଟ କରୁଛନ୍ତି ତାହେଲେ ମୋ ମାଇକିନା ସହିତ ଆପଣଙ୍କର ସମ୍ପର୍କ ସାନ୍ତେ ଆଜ୍ଞା ସେ ଝିଅ ମତେ ଦୁଃଖର କଥା କହୁଥିଲା ଆଜ୍ଞା ଆଜ୍ଞା କଣ କହୁଛି କେତେ ବର୍ଷ ବାହାଘର ତୁ ବେଳେ ବେଳେ କହୁ ନଅ ଦଶ ବର୍ଷ କଥା ତ ଦଶ ବର୍ଷ ଦଶ ବର୍ଷ ଭିତରେ ପୁଅ ନେଇକି ଝିଅ ଝିଅ ସେ ସଂସାର ସେ ମୁଖ କଥାଟା କହେ ତେଣୁ ମୁଁ ଶୁଣୁଛି ତୁ ସବୁବେଳେ କଣ ସ୍କୁଲ ବରଟା କୁ ଯାଉଛୁ ଆପଣ ଜାଣିଛନ୍ତି ସାନ୍ତେ ମଶା ଯୋଉ ଭଳି ଲାଗୁଛନ୍ତି ଏ ପନ୍ଥିକାଳି ସ୍କୁଲ ଗ୍ରାଉଣ୍ଡରେ ପଇସା ପତ୍ର ସେଟା ନଥିଲା ଘର ପାଖା ବନି ଯାଇଛି ଝିଅ ତ ବେଶ ମୂଷା ଠିକ ଅଛି ଶୁଣୁ ଶୁଣୁ ଆଜ୍ଞା ଆଉ ମଶାରି କିଣିଲ ଆଜ୍ଞା ପଇସା ଆଣିଛୁ ଆଜ୍ଞା ଭଲ ମଶାରି ଆଣିବ ସାତେ ଆପଣଙ୍କ କଥା ମାନିଲି ଫେଣ୍ଡା ପକେଇଲି ହେଇଟି ସାନ୍ତେ ଆମ ଘର କଥା କହିଲି ଯେତେ ହେଲେ ମୋ ମାଇପ ବୁଝିଲେ କି ଦେଖୁନାହାନ୍ତି ଦେଖିବା ନାଁଟା ସେ ଦେଖୁନଗଲ ହଁ ମୋ ମାଇପ କରିକି ହେଇଟି ଭୁଲ ତୁ ମୋ କଥା ଧରିବୁନି ଦେଖିଲେ ହଉ ଆଉ ତାହେଲେ ହେଟି ସାନ୍ତେ ଆପଣଙ୍କ କଥା ରଖିବି ଆସନ୍ତାକୁ ଆସନ୍ତା ବର୍ଷ ପୁଅଟିଏ ହେଲେ ଏ ଲୋକପ୍ରସାଦ ନୂଆଟା ରଖିବି ରାମନାଟକ ରଖିବି ରାମନାଟକ ନେବି ହେଇଟି ଫୁଲ ଆସନ୍ତାକୁ ଆଉ ଡେରି କରିବାନି ଗୋଟେ ପୁଅଟି ଜନ୍ମ କରିଦେଲେ ସାରଙ୍କ କଥା ରଖିକି ରାମନାଟକଟା ରଖିବା ନା କଣ କହୁଛୁ କହ ଦେଖିଲେ ସାତେ ଆଡୁ ଆଡିଆ ମାରିକି କହୁଛି ହଁ ତାର ପୁଅ କରିବାକୁ ଭାରି ଇଣ୍ଟରେଷ୍ଟ ସାତେ ଆମେ ଆସୁଛୁ ନମସ୍କାର ହେଇଟି ସାତେ ଦେଖିଲେ ଟିକେ ଆମ ଯୋଡ଼ିଟା କେମିତି ଲାଗୁଛି ଯୋଡ଼ିରେ ପୁଅରେ ଲୋକଟା ଯିଏ ଗଲା
Like
Thank you.
Thank you.
Thank you.
Thank you.